ଟିମ୍ ଇଣ୍ଡିଆର ନୂଆ ସିଲେକ୍ଟର ଅଜିତ ଅଗରକର ଆସୁ ଆସୁ ଭାରତୀୟ ଦଳ ପାଇଁ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅଜିତ ଅଗରକର ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଦଳର ଚୟନ କରିଛନ୍ତି। ଟି-20 ମ୍ୟାଚ୍ ପାଇଁ ଭାରତୀୟ ଦଳର କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଚୟନ କରିଥିବା ବେଳେ ଭାଇସ୍ କ୍ୟାପ୍ଟେନ୍ ଭାବେ ସୂର୍ଯ୍ୟକୁମାର ଯାଦବଙ୍କୁ ମନୋନୀତ କରିଛନ୍ତି। ଏହି ମ୍ୟାଚରେ ବିରାଟ କୋହଲି, ଭାରତୀୟ ଦଳର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କୁ ବିଶ୍ରାମ ଦିଆଯାଇଛି। ଭାରତୀୟ ଖେଳାଳି ସଞ୍ଜୁ ସାମସନଙ୍କୁ ଦଳରେ ଚୟନ କରାଯାଇଥିବା ବେଳେ ଆଇପିଏଲର ଷ୍ଟାର ଖେଳାଳି ରିଙ୍କୁ ସିଂଙ୍କୁ ଚୟନ କରାଯାଇନଥିବାରୁ ବିବାଦ ଦେଖାଦେଇଛି। ତେବେ ରୋହିତ ଆଉ ବିରାଟଙ୍କୁ ସିଲେକ୍ଟ କରାଯାଇନଥିବାରୁ ଦୁଇ ଜଣଙ୍କ କ୍ୟାରିୟର କଣ ଶେଷ ହୋଇଯିବ ବୋଲି ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ସିଲେକ୍ଟରଙ୍କ ଫଇସଲା ଉପରେ ଉଠିଲା ସବୁଠୁ ବଡ଼ ପ୍ରଶ୍ନ। ତେବେ 2022 ଟି-20 ବିଶ୍ୱକପରେ ଶେଷ ଥର ପାଇଁ ରୋହିତ ଏବଂ ବିରାଟ ଖେଳିଥିଲେ। ତେଣୁ ରୋହିତ ଏବଂ ବିରାଟଙ୍କୁ ଟି-20 ଫର୍ମାଟରୁ ବାହାର କରିବା ଲାଗି ବିସିସିଆଇ ଯୋଜନା କରିଥିବା କୁହାଯାଇଛି। ଅନ୍ୟପଟେ କିଛି ବୋଲରଙ୍କ ଟି-20 କ୍ୟାରିୟର ନେଇ ମଧ୍ୟ ସସପେନ୍ସ ଦେଖାଦେଇଛି। ଯେପରି ମହମ୍ମଦ ସାମି, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସିରାଜ, ଜୟଦେବ ଉନାଦକତ ଏହିସବୁ ବୋଲରଙ୍କୁ ଟି-20 ଛାଡ଼ି ବାକି ଅନ୍ୟ ସବୁ ଫର୍ମାଟରେ ଚୟନ କରାଯାଇଛି। ତେବେ ଏଇଟା ବିସିସିଆଇର ୱାର୍କ ଲୋଡ୍ ନା ଭବିଷ୍ୟ ପ୍ଲାନ୍, ଏହା କୁହାଯାଇଛି। ବିରାଟ ନ ଥିବାରୁ କ୍ରିକେଟ ପ୍ରେମୀଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। କାରଣ ନୂଆ ଖେଳାଳିଙ୍କଠାରୁ ଏଯାଏଁ ବି ବିରାଟଙ୍କ ଫର୍ମ ଭଲ ରହିଛି। ତେବେ ଏହା ବିସିସିଆଇ ଯୋଜନା କରି କାଢ଼ିଛି ବୋଲି ଚର୍ଚ୍ଚା ହେଉଛି।